ଦେଖୁ ଦେଖୁ 2022 ମସିହାର ଆମେ ପାଖାପାଖି ପୁରା 8ଟି ମାସ ଅତିକ୍ରମ, 7ଟି ମାସ ଅତିକ୍ରମ କରି ଅଷ୍ଟମ ମାସରେ ଆମେ ପ୍ରବେଶ କରିଛୁ। ବର୍ଷ ଦିନ ଗୁଡିକ କି ପ୍ରକାର କଥିତ କାହାଣୀ ପରି ଖାଲି ବିତି ଯାଉଛି। ଲାଗୁଛି ଜାନୁଆରୀ 1 ତାରିଖ କାଲି ଆସିଥିଲା, ମାତ୍ର ଆମେ ଏମିତି 7ଟି ମାସକୁ ଆମେ କଣ କରି ସାରିଲୁଣି, ବିତେଇ ସାରିଲୁଣି। ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଦୟା ଆମମାନଙ୍କ ପ୍ରତି ପ୍ରଚୁର ଅଛି। ଅନେକ ଜଣ ରୋଗ ଶଯ୍ୟାରେ ଥିଲେ, ଏମିତି ଲାଗୁଥିଲା ହୁଏତ ସେମାନଙ୍କ ପାଇଁ ଆଉ ସକାଳ ହେବ ନାହିଁ, କିନ୍ତୁ ପ୍ରଭୁ ସୁଯୋଗ ଦେଇଛନ୍ତି, ଆଉ ଟିକେ ସୁଧାରି ଯାରେ ମା, ଆଉ ଟିକେ ସୁଧାର ଯାରେ ବାପା ବୋଲି ଆମମାନଙ୍କୁ ସେ ସୁଯୋଗ ଦେଇଛନ୍ତି। ପ୍ରିୟ ଭଉଣୀ ମାନେ, ଆସନ୍ତୁ ଯୀଶୁଙ୍କର କନ୍ୟା ହେବା ନିମନ୍ତେ ଆମେ ନିଜ ନିଜକୁ ଆହୁରି ପୁନର୍ବାର ଆମେ ପ୍ରସ୍ତୁତ କରୁ। ଆଉ ଦୁଃଖ ଲାଗେ ଆମମାନଙ୍କର ମଣ୍ଡଳୀର ମା ମାନେ କେତେ ବାଧ୍ୟ, ସେଥିପାଇଁ ମୁଁ ବହୁତ ଖୁସି ହଉଛି। କହିଲା ସତ୍ୟ ମଧ୍ୟ ଆମମାନଙ୍କର ପାଖରେ କଣ ନାହିଁ, ସମୟ ନାହିଁ। ମୁଁ କହିବାକୁ ଚାହେଁ କେତେ କାମ କରୁଛନ୍ତି ଆପଣ ମାନେ ଯେ ଜୁମ ରେ ଘଣ୍ଟାଟେ ଆସିବା ପାଇଁ ମଧ୍ୟ ଆମମାନଙ୍କର ପାଖରେ କଣ ନାହିଁ, ସମୟ ନାହିଁ। ମୁଁ ଚିନ୍ତା କରୁଛି ଆମମାନେ ହୁଏତ ଅଫଲାଇନ କଲେ ବୋଧେ ଆସିପାରନ୍ତି କି କଣ ଅସୁବିଧା ହଉଛି ନା ସେମାନଙ୍କୁ କିଛି ସୁଯୋଗ ମିଳୁନାହିଁ ବୋଲି ଆସିପାରୁନାହାନ୍ତି। ସେ ସବୁ ବିଷୟରେ ଆମେ ଟିକେ କେବେ ଗୋଟେ ମିଶିକିନା କଥାବାର୍ତ୍ତା ହେଲେ ଠିକ ଥିବ। ସେ ଯାହା ବି ହଉ, କିନ୍ତୁ ପ୍ରଭୁ ଆମମାନଙ୍କୁ ଅଳ୍ପ କେତେକଙ୍କୁ ଏ ସ୍ଥାନରେ ମନୋନୀତ କରିଛନ୍ତି, ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମମାନଙ୍କର ସମୟକୁ ଆମମାନେ କଣ କରିବା ନାହିଁ, ବ୍ୟର୍ଥରେ ବ୍ୟବହାର କରିବା ନାହିଁ। ପ୍ରିୟ ଭଉଣୀ ମାନେ, ପ୍ରଭୁ ସମୟ ଦଉଛନ୍ତି, ସୁଯୋଗ ଦଉଛନ୍ତି। ମୁଁ କହୁଛି ଆମମାନଙ୍କୁ ଗତ ବର୍ଷ ଗୁଡିକରେ ଆମମାନେ ଅଫଲାଇନ ରେ ଆମେ ମିଶି ପାରୁନଥିଲୁ, ପ୍ରଭୁ ଅନଲାଇନ ରେ ଗୋଟେ ଜୁମ ସେବା କାର୍ଯ୍ୟ ଦେଲେ। ଜୁମ ଆପ୍ କୁ ସେ କରୋନା ଆସିବା ପୂର୍ବରୁ ସେ ଆମମାନଙ୍କ ନିମନ୍ତେ ତିଆରି କରି ରଖିଥିଲେ, ଯଦ୍ୱାରା କି ତାଙ୍କର ଲୋକମାନେ ମିଳିତ ଭାବରେ ସହଭାଗିତା କରିପାରିବେ। ସେଇ ପ୍ରକାର ପ୍ରଭୁ ଆମମାନଙ୍କୁ ସୁନ୍ଦର ଆପ୍ ଦେଇଛନ୍ତି, ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆହୁରି ଏ ପ୍ରକାର ବିଷୟ ଗୁଡିକ ମଧ୍ୟ ହୁଏତ ଆସନ୍ତା ଦିନ ମାନଙ୍କରେ କିଏ କହିପାରେ ଆମେ ଅଫଲାଇନ ରେ ମିଶି ପାରିବୁ ନା ଅନଲାଇନ ରେ ମଧ୍ୟ ମିଶି ପାରିବୁ ନାହିଁ, ଏ ପ୍ରକାର ଦିନ ମଧ୍ୟ ଆସିପାରିବ। ପ୍ରିୟ ଭଉଣୀ ମାନେ, ମୁଁ କହିବାକୁ ଚାହେଁ ପ୍ରଭୁ ଏ ସୁଯୋଗ ଦେଇଛନ୍ତି, ସମୟ ଦେଇଛନ୍ତି, ଆମମାନେ ସମୟର ସୁଯୋଗର ଆମମାନେ କଣ କରିବା, ସତ୍ ବ୍ୟବହାର କରିବା, କାରଣ କାଳ ମନ୍ଦ ଅଟେ। ଏସବୁ ବିଷୟ ହିଁ ଆମମାନଙ୍କୁ ଗଠନ କରିବ। ଆମମାନେ ଭାବୁଥିବୁ ଘଣ୍ଟାଟେ ଯାଇ ବସିବାଟା ଆମମାନଙ୍କ ପାଇଁ ବେକାର ବୋଲି, କିଛି ବେକାର ନାହିଁ ପ୍ରିୟ ଭଉଣୀ ମାନେ। ସବୁ ଆମମାନଙ୍କର ପାଇଁ କିଛି ନା କିଛି ଗୋଟେ କଣ କରୁଛି, କାର୍ଯ୍ୟ କରୁଛି ଆମମାନଙ୍କର ଜୀବନରେ, କିଛି ଗୋଟେ ଆମମାନଙ୍କର ଜୀବନରେ କାମ କରୁଛି। ଆପଣ ମାନେ ବାକ୍ୟ ଶୁଣନ୍ତୁ, ହଠାତ୍ ହୁଏତ ଆପଣ ମାନଙ୍କ ଭିତରେ ପରିବର୍ତ୍ତନ ଲାଗୁନଥିବ, ମାତ୍ର ବାର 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 ଶୁଣିବା ଦ୍ଵାରା ଆମମାନଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସିଥାଏ। ଆମେ ସହଭାଗିତାକୁ ଯେଉଁ ସମୟରେ ଆସୁ, କେତେ ଦିନ ଯଦି ସହଭାଗିତା ଠାରୁ ଅଲଗାରେ ଥିବା, ବିଭିନ୍ନ ପ୍ରକାର ବିଷୟ ଗୁଡିକ ଆମମାନଙ୍କ ଜୀବନରେ ହେଉଥିବ, ମାତ୍ର ସହଭାଗିତା ଆମମାନଙ୍କୁ କଣ କରେ, ଗଠନ କରେ, ଆମମାନଙ୍କୁ ତିଆରି କରେ, ଆମମାନଙ୍କୁ ଅନେକ ଜଣ ନିଜେ ନିଜେ ସେଲ୍ଫ ଷ୍ଟାର୍ଟ ହେଇପାରିବେ ନାହିଁ, ସେଲ୍ଫ ମାନେ ନିଜକୁ ନିଜେ ସେମାନେ ଉତ୍ସାହିତ କରିପାରନ୍ତି ନାହିଁ। ଅନେକ କଣ ହୁଏ, ଆମମାନେ ଯେଉଁ ସମୟରେ ଫେଲୋସିପ ରେ ଆସୁ, ସେ ସମୟରେ ଆମେ ପ୍ରଭୁଙ୍କ ଠାରେ ଆମମାନେ କଣ କରିବା, ଯୋଉ ସମୟରେ ଆମ ସାଇଡରେ ବସିଥିବା ଭଉଣୀ ଜଣେ ଆତ୍ମାରେ ପୂର୍ଣ୍ଣ ହୋଇ ପ୍ରାର୍ଥନା କରନ୍ତି, ସେ ସମୟରେ ଆମେ ଶିଥିଳ ଥିଲେ ମଧ୍ୟ ତାଙ୍କର ସେ ଉଦ୍ୟୋଗ ଆମମାନଙ୍କୁ ଅନେକ ସମୟରେ କଣ କରିଥାଏ, ଉତ୍ତପ୍ତ କରିଥାଏ। ତେଣୁ ଆମମାନଙ୍କୁ ଫେଲୋସିପ ଆବଶ୍ୟକତା ରହିଛି। ଆମେ ଏକଲା ଏକଲା କିଛି କରିପାରିବାନି। ଆମେ ଗତ ଦିନ ମାନଙ୍କରେ ଆମେ ଗୋଟେ ବର୍ଥଡେ ସେଲିବ୍ରେସନ କଲୁ, ଯଦି ସେମାନେ ଫେଲୋସିପ ରେ ନଥାନ୍ତେ ସେ ପ୍ରକାର ବର୍ଥଡେ ସେଲିବ୍ରେଟ କରିଥାନ୍ତେ କି ନାଇଁ ଜଣା ନାହିଁ। କେତେ ଇଜିଲି ସେମାନଙ୍କର ସବୁ କାମ କଣ ହେଇଗଲା, ସେମାନଙ୍କୁ ସବୁ ବିଷୟରେ ଟେନସନ ନେବାକୁ ପଡିଲା ନାହିଁ। କିଏ ପରିବା କାଟିଦେଲେ, କିଏ ବାସନ ସଫା କରିଦେଲେ, କିଏ ଖାଇବାଟା ଦେଖିଲେ କଣ, ମାନେ କେତେ ଦେଖନ୍ତୁ ଫେଲୋସିପ ର ମହତ୍ଵକୁ ଆମେ ବୁଝିବାର ଅଛି। ଯୋଉ ସମୟରେ ଆମେ ଫେଲୋସିପ ରେ ନଥିଲୁ, ଭାବନ୍ତୁ ଆମକୁ କିଏ ପଚାରୁ ଆକା ନଥିଲେ, ଦେହ ପା ଖରାପ ହେଲେ କିଏ ଆସୁଥିଲେ କି? ଏବେ ଗୋଟେ ଚର୍ଚ୍ଚ ରେ ଗୋଟେ ଫେଲୋସିପ ରେ ଅଛୁ ବୋଲି ଟିକେ କାଶ ହେଲେ ମଧ୍ୟ ପଚାରୁଛୁ। କେମିତି ଅଛନ୍ତି ଭଉଣୀ, କାହିଁକି ମୁହଁ ଶୁଖି ଯାଇଛି, ତୁମେ କାହିଁକି ଦୁଶୁନ? ମାନେ ଆମର ମନ ଫେଲୋସିପ ଦେଖନ୍ତୁ କି ପ୍ରକାର ଆମମାନଙ୍କୁ କଣ କରୁଛି, ଗୋଟେ ଡୋରିରେ ବାନ୍ଧି ରଖୁଛି, ଯଦ୍ୱାରା କି ଆମେ ପରସ୍ପର ପ୍ରତି ଆମେ କଣ ହେଇପାରୁଛୁ, ମାନେ ମନୋଯୋଗୀ ହେଇପାରୁଛୁ। ଆଜି ମୋର ଟପିକ ଏସବୁ ବିଷୟ ନୁହେଁ, ମୁଁ ଆପଣ ମାନଙ୍କ ସହିତ କଥା ହେବାକୁ ଚାହେଁ ଗୋଟେ ବିଷୟରେ। ଆଜି ଆମେ କଥା ହେବା। ମୁଁ ତ ଅନେକ ଖାଲି ନାରୀ ମାନଙ୍କର ବିଷୟରେ ମୁଁ ଆପଣ ମାନଙ୍କୁ କହିଛି। ଆଜି ମଧ୍ୟ ସେଇ ଟପିକ, ଅଲଗା ଏକ ଟପିକ ରେ ମୁଁ ଆପଣ ମାନଙ୍କ ସହିତ କଥା ହେବାକୁ ଚାହେଁ। ଉତ୍ତମ ଗୃହିଣୀ, ଗୁଡ ହାଉସ ୱାଇଫ। ଆମେ ସମସ୍ତେ ଏ ସ୍ଥାନରେ ପ୍ରାୟ ହାଉସ ୱାଇଫ ମାନେ ବସିଛୁ। ଆମର ଆଣ୍ଟି ମଧ୍ୟ ଏବେ ହାଉସ ୱାଇଫ ହେଇଗଲେନି, କାରଣ ସେ ମଧ୍ୟ ରିଟାୟାର୍ଡ ହେଇଗଲେନି। ଆଣ୍ଟି ହସୁଛନ୍ତି। ଆମେ ସମସ୍ତେ ଏବେ କଣ ଅଛି, ସବୁ ହାଉସ ୱାଇଫ ମାନେ ଏକା ବସିଛୁ। ବବିତା ଝିଅ ନାଇଁ, ହେବ ଆଗକୁ। ତ ଆମେ ଗୋଟେ ଭଲ ଗୃହିଣୀ କି ପ୍ରକାର ହେବା? ମୁଁ କାହାକୁ ମଧ୍ୟ ଜଣକୁ ଆକ୍ଷେପ କରିବାକୁ ଚାହେଁ ନାହିଁ କି କାହାକୁ ଦେଖାଇକିନା ମଧ୍ୟ ମୁଁ କହେ, କାରଣ ଏବେ ଯାଏ ମୁଁ ମଧ୍ୟ ପରଫେକ୍ଟ ହେଇନାହିଁ କି ସେ ଉତ୍ତମ ଗୃହିଣୀ ଏବେ ଯାଏ ମୁଁ ମଧ୍ୟ ହେଇପାରି ନାହିଁ। ଆସନ୍ତୁ ଆମେ ସେ ବାଇବଲରେ ହିଁ ଶିଖିବା ଗୋଟେ ଉତ୍ତମ ଗୃହିଣୀ ଆମେ କି ପ୍ରକାର ହେଇପାରିବା। ମୁଁ କହିବାକୁ ଚାହେଁ, ଆମର ହାତରେ ହିଁ ରହିଲା ପ୍ରିୟ ଭଉଣୀ ମାନେ, ଆମର ଘରକୁ ଗୋଟେ ମରୁଭୂମି କରି ତିଆରି କରିବା ନା ଗୋଟେ ରାଜମହଲ କରି ତିଆରି କରିବା। ମୁଁ ଏ କଥା କହିଛି, ଗୋଟେ ମରୁଭୂମି ପରି କରିବା, ଗୋଟେ ଜଙ୍ଗଲ କରି ତିଆରି କରିବା ନା ଗୋଟେ ସୁନ୍ଦର ବଗିଚା ଆମମାନେ ତିଆରି କରିବା। ଯୋଉ ସମୟରେ ଆମମାନଙ୍କର ପାଖରେ ଗୋଟେ ପୋଖରୀ ଅଛି, ଆମେ ଦେଖୁଛୁ ତାକୁ ଆମେ ଗତ ଦିନ ମାନଙ୍କରେ ମ୍ୟାଲେରିଆ ଟ୍ୟାଙ୍କ ବୋଲି କହୁଥିଲୁ। ଏବେ ସେଟା କଣ ହେଇଯାଇଛି? ଚନ୍ଦନ ପୋଖରୀ। ଯୋଉ ସମୟରେ ସେଟା ମ୍ୟାଲେରିଆ ଟ୍ୟାଙ୍କ ଥିଲା, ଆମେ କିଏ ଯିବା ପାଇଁ ଏତେ ପସନ୍ଦ କରୁନଥିଲୁ, ସେ କାହିଁକି ନା କଣ୍ଟା ଗଛ ବୁଦା ସବୁ ପଡିଥିଲା। ମାତ୍ର ଯୋଉ ସମୟରେ ସେଟାକୁ ସଜା ହେଲା, ସେ ସମୟରେ ସମସ୍ତେ ଏବେ ପଇସା ଦେଇକିନା ସେଟା ଦେଖିବା ପାଇଁ ଯାଉଛନ୍ତି, ସେଠି କଣ ଯାଉଛନ୍ତି, ବୁଲି ଯାଉଛନ୍ତି। ତ ପ୍ରିୟ ଭଉଣୀ ମାନେ, ମୁଁ କହିବାକୁ ଚାହେଁ, ଆମ ଘରକୁ ମଧ୍ୟ ଆମେ ପ୍ରକାର କରି ସଜେଇବାର ଆବଶ୍ୟକତା ରହିଛି, ଯୋଉଟା କି ଗୋଟେ ବଗିଚା ପରି, ଗୋଟେ ରାଜମହଲ ପରି। ହଁ, ଆମ ଘର ଛୋଟ ହେଇଥାଇପାରେ, ମାତ୍ର ଆମର ଘରକୁ ଆମେ ଏ ପ୍ରକାର ସଜେଇବା ଯେ ଗୋଟେ ରାଜମହଲ ପରି ଲାଗିବାର ଅଛି। ଯୋଉ ସମୟରେ ଆମ ଘରକୁ ଲୋକମାନେ ଆସିବେ, ଗୋଟେ ଭଲ ମାହୋଲକୁ ସେମାନେ କଣ କରିପାରିବେ, ଫିଲ୍ କରିପାରିବେ। ଅନେକଙ୍କର ଘରେ ଗଲେ ସେଠି ବସିଲେ ଆହୁରି ଉଠିବାକୁ ଇଚ୍ଛା ହୁଏନି, ଆଉ କେତେଟା ଘରକୁ ଗଲେ କେତେ ବେଗି ଆମେ ବାହାରିକିନା ପଳେଇବୁ ଗଲା ପରେ। ପ୍ରିୟ ଭଉଣୀ ମାନେ, ଆସନ୍ତୁ ଆମମାନେ ଗୋଟେ ଉତ୍ତମ ଗୃହିଣୀ, ଗୋଟେ ଭଲ ହାଉସ ୱାଇଫ ଆମମାନେ କି ପ୍ରକାର ହେଇପାରିବା, ସେ ବାଇବଲରୁ ହିଁ ଦେଖିବା। ଅନେକ ହାଉସ ୱାଇଫ ମାନେ ଆମମାନଙ୍କର ବାଇବଲରେ ଅଛନ୍ତି, ସେଇ ହାଉସ ୱାଇଫ ମାନଙ୍କର ଠାରୁ ହିଁ ଆମମାନେ କିଛି ଶିଖିବା। ଚାଲନ୍ତୁ ଆମମାନେ ଖୋଲିବା ବିଚାରକର୍ତ୍ତା 4 ଅଧ୍ୟାୟର 4 ପଦ। ସେ ସମୟରେ ଲପିଦୋତର ଭାର୍ଯ୍ୟା ଦବୋରା ଭବିଷ୍ୟଦ୍‌ବକ୍ତି ଇସ୍ରାଏଲର ବିଚାର କଲେ। ହଁ, ଏ ସ୍ଥାନରେ ଆମେ ଦେଖୁଛୁ ଲପିଦୋରର ଭାର୍ଯ୍ୟା କିଏ? ଦବୋରା। ଲପିଦୋତର ଭାର୍ଯ୍ୟା କିଏ? ଦବୋରା। କହିବାକୁ ଗଲେ ଏ ଜଣେ କିଏ ଅଟନ୍ତି? ହାଉସ ୱାଇଫ, ଗୃହିଣୀ ଗୋଟେ। ଏ ଜଣଙ୍କର କଣ ଅଟନ୍ତି? ସ୍ତ୍ରୀ ଅଟନ୍ତି। ସ୍ତ୍ରୀ ଖାଲି ସେ କଣ ନାହାନ୍ତି, ସ୍ତ୍ରୀ ନାହାନ୍ତି। 5 ପଦ ପଢନ୍ତୁ। ସେ ଇଫ୍ରାଇମର ପର୍ବତମୟ ଦେଶସ୍ଥିତ ରାମା ଓ ବୈଥେଲ ମଧ୍ୟରେ ଥିବା ଦବୋରା ନାମକ ଖର୍ଜୁର ବୃକ୍ଷ ମୂଳେ ବାସ କଲେ। ପୁଣି ଇସ୍ରାଏଲ ସନ୍ତାନଗଣ ବିଚାରାର୍ଥେ ତାହା ନିକଟକୁ ଗଲେ। ମୁଁ ଏ ସ୍ଥାନରେ ଗୋଟେ ଖ୍ରୀଷ୍ଟିଆନ ହାଉସ ୱାଇଫ ବିଷୟରେ ଆପଣ ମାନଙ୍କୁ କହିବାକୁ ଚାହୁଁଛି। ଗୋଟେ ପ୍ରଭୁଙ୍କୁ ଜାଣୁଥିବା ଗୋଟେ ଗୃହିଣୀ କି ପ୍ରକାର ହେବା ଆବଶ୍ୟକ ରହିଛି, ସେ ବିଷୟରେ ମୁଁ କହିବାକୁ ଚାହୁଁଛି। ଏ ସ୍ଥାନରେ ଆମେ ଦେଖୁ ଦବୋରା ଜଣେ କଣ ଅଟନ୍ତି? ହାଉସ ୱାଇଫ ଅଟନ୍ତି, ମାତ୍ର ସେ ତା ସହିତ ମଧ୍ୟ କଣ ଅଟନ୍ତି? ଜଣେ ଭବିଷ୍ୟତ ବକ୍ତ୍ରୀ ଅଟନ୍ତି। ଆଉ କିଏ ଅଟନ୍ତି? କୋଉ ସମୟରେ ସେ ଭବିଷ୍ୟତ ବକ୍ତ୍ରୀ ହେଇଛନ୍ତି? ଆଉ ଯୋଉ ସମୟରେ ଆପଣ ମାନେ ପଢିବେ 5 ଅଧ୍ୟାୟର 6 ଆଉ 7 ପଦ ପଢନ୍ତୁ। ଅନାତ ପୁତ୍ର ଶମ୍ଗାରର ସମୟରେ ଯାଏଲ ସମୟରେ ରାଜପଥ ସକଳ ଶୂନ୍ୟ ଥିଲା ଓ ପଥିକମାନେ ବକ୍ର ଉପପଥ ଦେଇ ଗମନ କଲେ। ଇସ୍ରାଏଲ ମଧ୍ୟରେ ଶାସନକର୍ତ୍ତୃଗଣ ଶୂନ୍ୟ ଥିଲେ। ମୁଁ ଦୋବରା ଉତ୍ପନ୍ନ ହେବା ପର୍ଯ୍ୟନ୍ତ, ମୁଁ ଇସ୍ରାଏଲ ମଧ୍ୟରେ ମାତୃତୁଲ୍ୟ ଉତ୍ପନ୍ନ ହେବା ପର୍ଯ୍ୟନ୍ତ ସେମାନେ ଶୂନ୍ୟ ଥିଲେ। ହଁ, ଏ ସ୍ଥାନରେ ଆମେ ଦେଖୁଛୁ, ଯୋଉ ସମୟରେ ପୁଅ ପିଲାମାନେ ଡରି ଡରି ଘର ଭିତରେ ରହୁଥିଲେ, କହିବାକୁ ଗଲେ ରାଜପଥ ସବୁ କଣ ହେଇଯାଇଥିଲା? ଶୂନ୍ୟ ହେଇଯାଇଥିଲା। ଲୋକମାନେ ଯୋଉ ସମୟରେ ଆମେ କୋଭିଡ ସମୟରେ, ଆମ ନଗେନ୍ଦ୍ର ଭାଇ ବଢିଆ କହୁଥିଲେ, ଲୋକ ଯୋଉ ସମୟରେ କୋଭିଡ ସମୟରେ ପୁଲିସ ଜଗିଥିବ ବୋଲେ ଆମେ କୁଆଡେ ବାଇପାସ ଅଛି, କୁଆଡେ ପୁଲିସକୁ ବଞ୍ଚିକିନା ଯାଇ ହେବ, ସେ ପ୍ରକାର ପରିସ୍ଥିତି ଥିଲା ନା। ରାଜପଥ ଗୁଡିକ ପୁରା ଶୂନ୍ୟ ଶୂନ୍ୟ ଥିଲା। ରାସ୍ତାରେ ଲୋକ ବାକ କେ ଯିବା ଆସିବା କରୁନାହାନ୍ତି। ସମସ୍ତେ ଡରି ଡରି ଥିବା ସମୟରେ, ସମସ୍ତେ ଡରି, କୋଉମାନେ ଡରିକିନା ଅଛନ୍ତି? ଘରର ପୁରୁଷ ମାନେ ଡରିକିନା ରହିଛନ୍ତି, ଅନ୍ୟମାନେ ଲିଡର୍ସ ମାନେ ଡରି ଡରି ଅଛନ୍ତି। ସେ ସମୟରେ ଦବରା କଣ କରୁଛନ୍ତି? ଠିଆ ହଉଛନ୍ତି। ଆଉ ଦବରା ଯୋଉ ସମୟରେ ଠିଆ ହଉଛନ୍ତି, ତାଙ୍କର ପାଇଁ କୌଣସି ଷ୍ଟେଜ ନାହିଁ। ପ୍ରିୟ ଭଉଣୀ ମାନେ, ତାଙ୍କର ପାଇଁ କୌଣସି ପୁଲପିଟ ରେଡି କରାହେଇ ନାହିଁ। ସେ କୋଉ ସ୍ଥାନକୁ ପୁଲପିଟ କରୁଛନ୍ତି? ଖଜୁରୀ ବୃକ୍ଷ ମୂଳରେ ସେ କଣ କରୁଛନ୍ତି? ବାସ କଲେ। ଆଉ ସେଇ ଖଜୁରୀ ବୃକ୍ଷ ମୂଳରେ ଲୋକମାନେ, ଇସ୍ରାଏଲ ସନ୍ତାନ ଗଣ ବିଚାର, ମାନେ ତାଙ୍କର ସମସ୍ୟା ଗୁଡିକ ନେଇକିନା ସେ କଣ କରୁଛନ୍ତି? ଆସୁଛନ୍ତି। କି ଆଶ୍ଚର୍ଯ୍ୟ ଦେଖନ୍ତୁ। ଆଜି ମୁଁ କହିବାକୁ ଚାହେଁ, ଚର୍ଚ୍ଚ ଗୁଡିକ ମଧ୍ୟ ଶୂନ୍ୟ ପଡିଛି। ଅନେକ ସମୟରେ ଅନେକ ଚର୍ଚ୍ଚ ଗୁଡିକ ଆମେ ଯାଉ, ସେ ସ୍ଥାନରେ ବାକ୍ୟ ମଧ୍ୟ ଆମମାନଙ୍କୁ କଥା କହୁନଥିବ, ବାକ୍ୟ ମଧ୍ୟ ଆମମାନଙ୍କୁ ଛୁଁ ନଥିବ, ପ୍ରଭୁଙ୍କର ପ୍ରେଜେନ୍ସ ଆମମାନଙ୍କୁ ମିଳୁନଥିବ, ଲିଡିଂ ଠିକରେ ହେଉନଥିବ। ମୁଁ ଏ ଦିନ ମାନଙ୍କରେ ଶିଖିଲି, ସେ ସବୁ ସମୟରେ ଆମମାନଙ୍କୁ ଠିଆ ହେବାର ଅଛି। କି ପ୍ରକାର ଠିଆ ହେବାର ଅଛି? ଆମେ ଚର୍ଚ୍ଚରେ ଯାଇ ପ୍ରଚାର କରି ନ ପାରୁ, ଆମେ ଚର୍ଚ୍ଚ କଂଗ୍ରିଗେସନ କୁ ଆମେ ଲିଡ କରି ନ ପାରୁ, ମାତ୍ର ଆମମାନଙ୍କର ଆଣ୍ଠୁକୁ ଆମେ ସବଳ କରିବାର ଅଛି। ପ୍ରିୟ ଭଉଣୀ ମାନେ, ଆମର ଘରକୁ ଆମର ପୁଲପିଟ ତିଆରି କରିବାର ଅଛି। ପ୍ରାର୍ଥନା କରନ୍ତୁ, ସବୁ ପ୍ରକାର ପରିସ୍ଥିତି କଣ ହେଇଯିବ? ଚେଞ୍ଜ ହେଇଯିବ। ଆଜି ଅନେକ ଜଣ ଆସୁନାହାନ୍ତି, ମୁଁ ବ୍ୟତିବ୍ୟସ୍ତ ହଉନାହିଁ କି ସେମାନଙ୍କ ପ୍ରତି ମୋ ମନରେ ଏତିକି ଟିକେ ତିକ୍ତତା ମଧ୍ୟ ନାହିଁ। ମାତ୍ର ଗୋଟେ ବିଷୟ ମୁଁ ପ୍ରାର୍ଥନା କରୁଛି ଆଉ ମୁଁ ବିଶ୍ୱାସ କରେ, ସେ ପ୍ରାର୍ଥନା ଦିନେ ନା ଦିନେ ଆମମାନଙ୍କୁ ସେ ପ୍ରାର୍ଥନାର ଉତ୍ତର ଆମେ କଣ କରିପାରିବା? ଦେଖିପାରିବା। ଏ ସ୍ଥାନରେ ଯୋଉ ସମୟରେ ରାଜପଥ ଗୁଡିକ ଶୂନ୍ୟ ଥିଲା, ଲୋକମାନେ ଡରି ଜଙ୍ଗଲ ଆଡେ ରାସ୍ତା ଦେଇ ଯାଉଥିଲେ, ବକ୍ରପଥ, ବକ୍ର ଉପପଥ ଦେଇ ଗମନ କରୁଥିଲେ। ବାଇପାସ ରୋଡରେ, ମେନ ରୋଡରେ ଗଲେ କାଳେ କିଏ ଧରିଦେବ, କାଳେ କିଏ ମାରିଦେବ, ଏ ପ୍ରକାର ଭୟରେ ଥିବା ସମୟରେ 7 ପଦ କି ବଢିଆ ଲେଖା ଅଛି। ଇସ୍ରାଏଲ ମଧ୍ୟରେ ରାଜକର୍ତ୍ତୃତ୍ୱ ଗଣ କଣ ଥିଲେ? ଶୂନ୍ୟ ଥିଲେ। ମୁଁ ଦବରା ଉତ୍ପନ୍ନ ହେବା ପର୍ଯ୍ୟନ୍ତ। ମୁଁ ଇସ୍ରାଏଲ ମଧ୍ୟରେ କେମିତି ଉତ୍ପନ୍ନ ହେଲି? ମାତୃତୁଲ୍ୟ ଉତ୍ପନ୍ନ ହେଲି। କି ପ୍ରକାର ଦେଖନ୍ତୁ, ଗୋଟେ ମା ପରି ମୁଁ କଣ ହେଲି? ବାହାରେ। ପ୍ରିୟ ଭଉଣୀ ମାନେ, ଗୋଟେ ହାଉସ ୱାଇଫ ଆମମାନଙ୍କ ମଧ୍ୟରେ ଗୋଟେ ମାର ଗୁଣ ଥିବାର ଅଛି। କେମିତି ସେ ମାର ଗୁଣ? ମୁଁ ଗୋଟେ ଖ୍ରୀଷ୍ଟିଆନ ହାଉସ ୱାଇଫ ବିଷୟରେ କହୁଛି। ସେ ମାର ଗୁଣ କଣ ଅଟେ? ମା, ଦେଖନ୍ତୁ, ଆମମାନେ ଚର୍ଚ୍ଚ ଭିତରେ ଅଛୁ, ଆମମାନେ ସବୁ ସମୟରେ ଗୋଟେ ମାର ହୃଦୟକୁ ଧାରଣ କରି ରହିବାର ଅଛି। ଗୋଟେ ମା, ମୁଁ ଅନେକ ଭଉଣୀ ମାନଙ୍କୁ ଦେଖିଛି, ଆମେ ଆମ ନିଜର ପିଲାମାନଙ୍କର ଭୁଲ ଗୁଡିକକୁ ଆମେ କଣ କରିଥାଉ? ଲୁଚେଇ ଥାଉ। ମାତ୍ର ଅନ୍ୟ କାହାର ପିଲାର ଭୁଲକୁ ଆମେ ପୁରା ବଡ ବଡ, ଆମର ପିଲାମାନଙ୍କର ଭୁଲକୁ ଆମେ କେମିତି ଦେଖୁ? ସେ ଯୋଉ ମାଇକ୍ରୋସ୍କୋପ ରେ ଆମେ କଣ କରିଥାଉ? ଦେଖିଥାଉ, ଯୋଉଟା କି ଆମକୁ କେମିତି ଲାଗେ ବୋଲେ ଖାଲି ଆଖି ଦେଖେ ଆମେ ଛୋଟ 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 ଦୁସେ। ମାତ୍ର ଅନ୍ୟ ପିଲାମାନଙ୍କର ଭୁଲ, ଅନ୍ୟର ଭୁଲକୁ ଆମେ ପୁରା ବଡ ବଡ ଲେନ୍ସ ଲଗେଇକିନା ଆମେ ଦେଖୁ ଆଉ ବଡ ବଡ ପାଟିରେ ଆମେ ଘୋଷଣା କରୁ। ଯୋଉ ସମୟରେ ଗୋଟେ ମାର ହୃଦୟ ଆମମାନଙ୍କ ଜୀବନରେ ଥିବ, ଗୋଟେ ମାର ହୃଦୟ ଆମମାନେ ଧାରଣ କରିବା, ଆମମାନେ ଅନ୍ୟମାନଙ୍କର ଭୁଲକୁ ଅନ୍ୟମାନଙ୍କର ଆଗରେ ଆମମାନେ ପ୍ରଚାର କରିବା ନାହିଁ। ଦେଖିଲୁ, ସେମାନଙ୍କୁ ମୃଦୁ ଭାବରେ ଯାଇ ଆମେ କଣ କରିବୁ? ସଂଶୋଧନ କରିବୁ। ସେମାନଙ୍କର ମା ମାନଙ୍କର ସହିତ ଆମେ ଯାଇ କଥା ହବୁ। ସେ ସବୁକୁ ଆମେ ଡିଣ୍ଡୋରା ପିଟି କଣ କରିବୁ ନାହିଁ, ବୁଲିବୁ ନାହିଁ। ତ ଏ ପ୍ରକାର ଗୋଟେ ମାତୃତୁଲ୍ୟ ମାର ସ୍ୱଭାବ ଆମମାନଙ୍କର ଜୀବନରେ ରହିବାର ଆବଶ୍ୟକତା ରହିଛି ପ୍ରିୟ ଭଉଣୀ। ଯେ ପ୍ରକାର ଦୋବରା ଠିଆ ହଉଛନ୍ତି, ଆମେ ଚର୍ଚ୍ଚ ମଧ୍ୟରେ ଅଛୁ, ଆମେ ଗୋଟେ ହାଉସ ୱାଇଫ, ଆମ ଚର୍ଚ୍ଚ ପାଇଁ କଣ କାମ ଅଛି? ଆମେ ତ କାମ କରୁଛୁ, ଆମେ ଘର କାମ କରୁଛୁ। ଆମ ଗୋଟେ ହାଉସ ୱାଇଫ କୁ 365 ଦିନ କାମ, ଗୋଟେ ଦିନ ମଧ୍ୟ କଣ ନାହିଁ, ଛୁଟି ନାହିଁ। କୋଉ ଦିନ ଛୁଟି ମିଳୁଛି କି ଘର କାମରୁ? ନାଇଁ, ଆଜି ମୋର ଛୁଟି ଦିନ, ମୁଁ ରାନ୍ଧିବି ନାହିଁ, ବାସନ ମାଜିବି ନାହିଁ, ଘର ଝାଡୁ କରିବି ନାହିଁ, କିଛି କରିବି ନାହିଁ। ଏମିତି ଛୁଟି ନେଇଗଲେ ପରେ ଆମକୁ ଏକା କଣ ହେବ, ଅସୁବିଧା ହବ। ତ ଆମମାନଙ୍କର ପାଇଁ କୌଣସି ପ୍ରକାର ଛୁଟି ନାହିଁ ପ୍ରିୟ ଭଉଣୀ ମାନେ। ଆମେ ସପ୍ତାହକୁ 7 ଦିନ ଆମକୁ କଣ କରିବାର ଅଛି, କାମ କରିବାର ଅଛି। ସକାଳୁ ଶୋଇ ଉଠିବାଠୁ ବିଛଣାରେ ଯିବା ଯେ ଆମର କାମ କଣ ହଉନଥିବ, ସରୁନଥିବ। ମାତ୍ର ସେଟା ତ କାମ, ଆହୁରି ଗୋଟେ ସ୍ପିରିଚୁଆଲ ଭାବରେ ଆମର କାମ ରହିଛି। ଆମମାନେ ଗୋଟେ ଆତ୍ମିକ ମା ତୁଲ୍ୟ ଆମମାନଙ୍କୁ କଣ ହେବାର ଅଛି, ଠିଆ ହେବାର ଅଛି। ଆଜି କିଏ ନାହାନ୍ତି ଦେଖୁଛୁ, ଆମର ପିଲାମାନଙ୍କର ଜୀବନ ନଷ୍ଟ ହଉଛି, ଆମମାନଙ୍କର ମଣ୍ଡଳୀର ପରିସ୍ଥିତି ଗୁଡିକ ବିଗିଡିବା ପାଇଁ ଯାଉଛି। ସେ ସମୟରେ ଆମେ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି, ଲୋକମାନଙ୍କୁ ପର୍ସନାଲି କହିବାର ଆବଶ୍ୟକତା ରହିଛି, ତୁମେ କାହିଁକି ଏମିତି ହଉଛ, ତୁମର ଅସୁବିଧା କଣ? ଆମେ ଚର୍ଚ୍ଚରେ ଠିଆ ହେଇକିନା ସିନା ପ୍ରଚାର କରିପାରିବା ନାହିଁ ପ୍ରିୟ ଭଉଣୀ ମାନେ। ଆମେ ଅନ୍ୟମାନଙ୍କୁ କାହିଁକି ଭଉଣୀ ଚର୍ଚ୍ଚ ଆସୁନ, କାହିଁକି ଭଉଣୀ ସହଭାଗିତାକୁ ଆସୁନ, କିଛି ଅସୁବିଧା ହେଇଛି କି? ସେମିତି ପର୍ସନାଲ କାଉନସିଲିଂ କଣ କରେ, ଅନେକ କାର୍ଯ୍ୟ କରେ, ଆରେ ଅନେକଙ୍କ ଜୀବନରେ ସେଟା ଅଧିକ ପ୍ରଭାବ ପକାଏ ପ୍ରିୟ ଭଉଣୀ ମାନେ। ତ ଆମେ ସେ ପ୍ରକାର ଆମେ କହିପାରିବା, ଯାହାର ଇଚ୍ଛା ଯେ ଯେମିତି ହଉ, ମତେ କି ନ ଗଲା। ଆପଣଙ୍କର ପିଲା ଯଦି ଦୁଷ୍ଟ ହଉଥିବ ସେମିତି କହିବୁ, ତୋତେ ଯେମିତି ହେବାର ଅଛି ହେ, ମୁଇଁ ତୋତେ କିଛି ବି କହିବି ନାହିଁ, ଏ ପ୍ରକାର ଆମେ କହିବୁ ନାହିଁ। ଯୋଉ ସମୟରେ ଅଲଗା ଯେକୌଣସି ଲୋକ ମଧ୍ୟ ଦୁଷ୍ଟତା ଆଡକୁ ଯାଉଛନ୍ତି, ବିପଦଗାମୀ ଅବସ୍ଥାରେ ଅଛନ୍ତି, ସେ ସମୟରେ ଆମେ କଣ ହେବାର ଅଛି, ମା ତୁଲ୍ୟ ଠିଆ ହେବାର ଅଛି। ଦବରା କଣ ହଉଛନ୍ତି, ଠିଆ ହଉଛନ୍ତି, ସେ ହାଉସ ୱାଇଫ ଅଛନ୍ତି, ଯାଉଛନ୍ତି, ତାଙ୍କର ପାଖକୁ ଅନେକ ଲୋକ ବିଚାରାର୍ଥେ ଆସୁଛନ୍ତି, ଯାଇକିନା ସେ ବାସନ ମାଜୁଥିବେ, ରୋଷେଇ କରୁଥିବେ, ତାପରେ ଆସିକିନା ସେ କଣ କରୁଛନ୍ତି, ପୁନର୍ବାର ସେ ଯୋଉ ସେବା କାର୍ଯ୍ୟ ତାଙ୍କୁ ଦିଆଯାଇଛି ସେ ସେବା କାର୍ଯ୍ୟକୁ ସେ କଣ କରୁଛନ୍ତି, କରୁଛନ୍ତି। କି ପ୍ରକାର ବୋଝ ଦେଖନ୍ତୁ ଏମାନଙ୍କର, ଏ ପ୍ରକାର ବୋଝ ଆମମାନଙ୍କ ଜୀବନରେ ମଧ୍ୟ ଆସୁଛି। ଆଜି ଅନେକ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ଅନେକ ଡରି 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 ଅଛନ୍ତି, ସାମ୍ନାକୁ ଆଇବାକୁ ଇଚ୍ଛା କରୁନାହାନ୍ତି। ସେ ସମୟରେ ଆମେ କଣ ହେବାର ଅଛି, ଠିଆ ହେବାର ଅଛି। ଦୋଗରାଙ୍କ ପରି ଆମମାନେ ଠିଆ ହେବା ପ୍ରିୟ। ଆଉ ଜଣଙ୍କର ବିଷୟରେ ଆମମାନେ ଦେଖିବା, ପ୍ରଥମ ପିତର 3 ଅଧ୍ୟାୟର 6 ପଦ। ସେହିପରି ସାରା ଅବ୍ରାହମକୁ ପ୍ରଭୁ ବୋଲି କହି ତାହାଙ୍କର ଆଜ୍ଞାବହ ହେଲେ। ତୁମ୍ଭେମାନେ ଯଦି କୌଣସି ଭୟରେ ଭୀତ ନ ହୋଇ ସଦାଚରଣ କର, ତେବେ ତୁମ୍ଭେମାନେ ହିଁ ତାହାଙ୍କର ସନ୍ତାନ। ଦେଖନ୍ତୁ, ଅବ୍ରାହମଙ୍କର ଆଜ୍ଞାବହ କିଏ ହଉଛନ୍ତି? ସାରା ହଉଛନ୍ତି। ଆମମାନଙ୍କୁ ମଧ୍ୟ ସେ ଆଜ୍ଞାବହତା ସ୍ୱୀକାର କରିବାର ଆବଶ୍ୟକତା ରହିଛି। ସାରା ମଧ୍ୟ ଜଣେ କଣ ଅଟନ୍ତି? ସେ ମଧ୍ୟ ଗୋଟେ ଗୃହିଣୀ ଅଟନ୍ତି। ଆଉ ସେ ଗୃହିଣୀ ମଧ୍ୟ କେମିତି କଣ ହଉଛନ୍ତି? ଅବିଡିଏଣ୍ଟ ହଉଛନ୍ତି। ପ୍ରିୟ ଭଉଣୀ ମାନେ, ଆମେ ପ୍ରତ୍ୟେକଙ୍କର ଅବିଡିଏଣ୍ଟ ହେବାର ଆବଶ୍ୟକତା ରହିଛି। ଆମେ ଆଜ୍ଞାବହ ହେବାର ଆବଶ୍ୟକତା ରହିଛି। ଆମ ସ୍ୱାମୀଙ୍କର, ଆମର ପ୍ୟାରେଣ୍ଟସ ମାନଙ୍କର, ଆଉ ସବୁଠୁ ଅଧିକ ତ ପ୍ରଭୁଙ୍କର ଆଜ୍ଞାବହ ହେବାର ଅଛି। ବାକ୍ୟରେ ଲେଖାଯାଇଛି ନା, ଏଫିସୀୟରେ ଆମେ ପଢୁଛୁ, ହେ ସ୍ତ୍ରୀ ମାନେ ପ୍ରଭୁଙ୍କ ସକାଶୁ ଆପଣା ଆପଣା ସ୍ୱାମୀ ମାନଙ୍କର ବଶୀଭୂତ ହୁଅ। ଆମେ ଯଦି ପ୍ରଭୁଙ୍କର ଆଜ୍ଞାବହ ହଉଛୁ, ତାହେଲେ ଅବଭିୟସଲି ଆମେ ଆମର ସ୍ୱାମୀ ମାନଙ୍କର ମଧ୍ୟ କଣ ହେଇପାରିବା? ଆଜ୍ଞାବହ ହେଇପାରିବା। ଅବ୍ରାହମ ଏତେ ମାନେ ସାରାଙ୍କ ପ୍ରତି ଏତେ ଭଲ ନଥିଲେ, ମାତ୍ର ସେ ସମୟରେ ମଧ୍ୟ ସାରା କଣ ହଉଛନ୍ତି? ଅବ୍ରାହମଙ୍କର ଆଜ୍ଞାବହ ହଉଛନ୍ତି। କେମିତି? ଅବ୍ରାହମ କଣ କଲେ? ଆପଣ ମାନେ ଯଦି 12 ଅଧ୍ୟାୟ ଖୋଲିବେ, 10ରୁ 20 ପଦ ଯାଏ ସେ ସ୍ଥାନରେ ଯଦି ପଢିବେ, ଆଦି ପୁସ୍ତକ, ନିଜର ସ୍ତ୍ରୀକୁ କଣ ବୋଲି କହୁଛନ୍ତି? ଆଙ୍କେ ଭଉଣୀ ବୋଲି। ଭଉଣୀ ବୋଲି କହି ଏ ସ୍ଥାନ ଷ୍ଟୋରି ଆମେ ଜାଣିଛୁ, ମୁଁ ଖାଲି କହିଦଉଛି। ଭଉଣୀ ବୋଲି କହିଦେଇକିନା ସେ ରାଜାର ହାତରେ କଣ କରିଦଉଛନ୍ତି? ସମର୍ପଣ କରିଦଉଛନ୍ତି। ଭ୍ରଷ୍ଟ ହେବା ପାଇଁ ଅବ୍ରାହମ ସାରାଙ୍କୁ ଛାଡି ଦଉଛନ୍ତି। ଆକୁ ବୋଲେ ଅବ୍ରାହମକୁ ତାଙ୍କ ସ୍ତ୍ରୀର ଇଜ୍ଜତ ଠାରୁ ତାଙ୍କର ପ୍ରାଣ କଣ ଏତେ ପ୍ରିୟ। ଆଉ ଏ ସ୍ଥାନରେ ଆମେ ଦେଖିବାକୁ ଯିବା, ସାରାଙ୍କୁ ହୁଏତ 65 କି 70 ବର୍ଷ ହେଇଥିବ, ମାତ୍ର ସେତିକି ବେଳେ ମଧ୍ୟ ସାରା କେମିତି ଦେଖିବା ପାଇଁ। 11 ପଦ ପଢନ୍ତୁ। ଅନନ୍ତର ମିଶର ଦେଶରେ ପ୍ରବେଶ କରିବାକୁ ଉଦ୍ୟତ ହୁଅନ୍ତେ ଅବ୍ରାହମ ଆପଣା ଭାର୍ଯ୍ୟା ସାରାଙ୍କୁ କହିଲେ, ଶୁଣ, ତୁମେ ଦେଖିବାକୁ ସୁନ୍ଦରୀ, ତାହା ମୁଁ ଜାଣେ। ଦେଖିବା ପାଇଁ କେମିତି ସୁନ୍ଦରୀ ବୋଲେ ଅଧିକ ଆକା ସୁନ୍ଦରୀ। 65 70 ବର୍ଷ ବୟସରେ ମଧ୍ୟ ସାରା ଯଦି ସୁନ୍ଦର ଅଛନ୍ତି ବୋଲେ ସେ ବହୁତ ସୁନ୍ଦରୀ ଟାଙ୍କା ହେଇଥିବେ। ଏତେ ସୁନ୍ଦରୀ ଅଛ, ସେଥିପାଇଁ ତମକୁ ଦେଖିଲେ ତ ରାଜା ନେଇଯିବ। ସେ ସାରାଙ୍କୁ କଣ କରୁଛନ୍ତି? ଭ୍ରଷ୍ଟ କରିବା ପାଇଁ ସେ ରାଜାର ହସ୍ତରେ ସମର୍ପଣ କରିଦଉଛନ୍ତି। ଆଙ୍କୁ ତାଙ୍କର ପ୍ରାଣକୁ କଣ ହଉଛି? ଭୟ। ସେ ସମୟରେ ଯୋଉ ସମୟରେ ଜାଣିଲେ ପ୍ରଭୁ ଅନୁଗ୍ରହ କଲେ, ପ୍ରଭୁ ସାହାଯ୍ୟ କରିବାରୁ ତାଙ୍କ ସ୍ତ୍ରୀଙ୍କୁ କଣ କରୁଛି ସେ ଫାର କଣ କରୁଛି? ଫେରେଇ ଦଉଛି। ତୁମେ କାହିଁକି ମତେ ମିଛ କହିଲ? ପ୍ରଭୁ ଏ ସ୍ଥାନରେ ସାହାଯ୍ୟ କଲେ। ତାପରେ କଣ ହଉଛନ୍ତି ଦେଖନ୍ତୁ, ଆପଣ 19 ଆଉ 20 ପଦ ପଢନ୍ତୁ। ସେହି ସ୍ତ୍ରୀ ତୁମ୍ଭର ଭାର୍ଯ୍ୟା, ଏ କଥା ଆମ୍ଭକୁ କାହିଁକି କହିଲ ନାହିଁ? ତାଙ୍କୁ କାହିଁକି ଆପଣାର ଭଗିନୀ ବୋଲି କହିଲ? ତହିଁରେ ଆମ୍ଭେ ତାଙ୍କୁ ବିବାହ କରିବାକୁ ନେଲୁ। ଏବେ ତୁମ୍ଭ ଭାର୍ଯ୍ୟାଙ୍କୁ ଦେଖ, ତାଙ୍କୁ ଘେନି ଚାଲିଯାଅ। ତହୁଁ ଫାର ଲୋକମାନଙ୍କୁ ତାଙ୍କ ବିଷୟରେ ଆଜ୍ଞା ଦେଲେ, ଆଉ ସେମାନେ ସର୍ବସ୍ୱ ସହିତ ତାଙ୍କୁ ଓ ତାଙ୍କ ଭାର୍ଯ୍ୟାଙ୍କୁ ବିଦାୟ କଲେ। ଏ ପ୍ରକାର ବ୍ୟବହାର ସାରାଙ୍କ ପ୍ରତି କରାଗଲା। ଅବ୍ରାହମ ସାରାଙ୍କ ପ୍ରତି ଏମିତି ବ୍ୟବହାର କଲେ ମଧ୍ୟ ସାରା କଣ କରୁନାହାନ୍ତି? ଅବ୍ରାହମକୁ ଛାଡିକିନା ଯାଉନାହାନ୍ତି। ପ୍ରିୟ ଭଉଣୀ ମାନେ ଦେଖନ୍ତୁ ତାଙ୍କର ସମର୍ପଣ କି ପ୍ରକାର ଅବ୍ରାହମଙ୍କର ପ୍ରତି। ଆଉ ଆମେ ବୋଲେ କେତେ ବଡ ବିଶ୍ୱାସ ତାଙ୍କର ଦେଖନ୍ତୁ। ପିତରଙ୍କୁ ମଧ୍ୟ ଯୋଉ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଦୂର ହ ଶୈତାନ, ଯାଉନାହାନ୍ତି। ସେ ଶୈତାନ କହିଲା ପରେ ଆରେ ପିତର ତୁମେ ବି ଯିବାକୁ ଚାହୁଁଛ, କୁଆଡେ ଯିବୁ ପ୍ରଭୁ? ତୁମର ପାଖରେ ତ କଣ ଅଛି? ଅନନ୍ତ ଜୀବନର ନିର୍ଝର ଅଛି। ପ୍ରିୟ ଭଉଣୀ ମାନେ, ଆଜି ଆମେ ଅନେକ ସମୟରେ ପ୍ରଭୁଙ୍କର ପଛରେ ଚାଲୁଛୁ। ଟିକେ ଦୁଃଖ ହେଲା, ଟିକେ କଷ୍ଟ ହେଲା, ଟିକେ ସମସ୍ୟା ହେଲା, ତାହେଲେ ଆମମାନେ କଣ କରୁଛୁ? ପ୍ରଭୁଙ୍କୁ ଆମମାନେ ପରିତ୍ୟାଗ କରିଦେଇଥାଉଛୁ ଅନେକ ସମୟ। ଯୋଉ ସମୟରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ ଆମମାନେ ଦେଖିବା, ଏବ୍ରୀର 5 ଅଧ୍ୟାୟର ତଳକୁ ତଳକୁ ଯଦି ଆପଣ 5ରୁ 7, ଏବ୍ରୀ 5 8ରୁ 10 ଆପଣ ମାନେ ଯଦି ପଢିବେ, ସେ ସ୍ଥାନରେ ଲେଖା ଅଛି ସେ ଆଜ୍ଞା ଦୁଃଖ ଭୋଗ ଦ୍ଵାରା ଆଜ୍ଞାବହତା ଦ୍ଵାରା, ଟିକେ ପଢନ୍ତୁ ତ, ମତେ ଏତେ ମନେ ନାହିଁ। ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ଵାରା ଆଜ୍ଞାବହତା ଶିକ୍ଷା କଲେ, ପୁଣି ସିଦ୍ଧ ହୋଇ ନିଜ ଆଜ୍ଞାକାରୀ ମାନଙ୍କ ପ୍ରତି ଅନନ୍ତ ପରିତ୍ରାଣର କାରଣ ସ୍ୱରୂପ ହେଲେ। ଏହେତୁ ସେ ଈଶ୍ୱରଙ୍କ କର୍ତ୍ତୃକ ମଲ୍କିସେଦକଙ୍କ ସଦୃଶ ମହାଯାଜକ ବୋଲି ନାମ ପ୍ରାପ୍ତ ହେଲେ। ଏହି ବିଷୟରେ ଆମ୍ଭମାନଙ୍କର ଅନେକ କଥା କହିବାକୁ ଅଛି, ଆଉ ତୁମ୍ଭେମାନେ ଶୁଣିବାରେ ଶିଥିଳ ହୋଇଥିବାରୁ ସେଥିର ସେ ଦେଖନ୍ତୁ, ପୁତ୍ର ହେଲେ ସୁଦ୍ଧା ଦୁଃଖ ଆଜ୍ଞାବହତା ଦ୍ଵାରା ସେ କଣ ହଉଛନ୍ତି? ଦୁଃଖ ଭୋଗ ଦ୍ଵାରା ସେ ଆଜ୍ଞାବହ ହେବା ସହଜ କଥା ନୁହେଁ। ପ୍ରିୟ ଭଉଣୀ ମାନେ, ଆମମାନଙ୍କୁ ଅନେକ ସମୟରେ କଷ୍ଟ ଲାଗେ ଅନ୍ୟର ବାଧ୍ୟତା, ଆମମାନଙ୍କ ଜୀବନରେ ବାଧ୍ୟତା ଆସିବା ପାଇଁ ବା ଅନ୍ୟମାନଙ୍କର ବାଧ୍ୟ ହେବା ପାଇଁ, ଅନ୍ୟମାନଙ୍କର ଆଜ୍ଞା ମାନିବାକୁ କଷ୍ଟ ଲାଗେ। ମାତ୍ର ଯୋଉ ସମୟରେ ଆମମାନେ ଆଜ୍ଞା ମାନୁ, ସେ ସମୟରେ ଯୋଉ ସମୟରେ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆଜ୍ଞା ମାନିଛନ୍ତି, ସେ ସମୟରେ ସେ କଣ ହଉଛନ୍ତି? ସେ ସ୍ଥାନରେ ଲେଖାଯାଉଛନ୍ତି, ତେଣୁ ତାଙ୍କୁ ମଲ୍କିସେଦକଙ୍କ ସଦୃଶ ମହାଯାଜକ ପଦ ପାଉଛନ୍ତି। ଆମେ ଯୋଉ ସମୟରେ ଲୋକର କଥା ଶୁଣିବା, କହନ୍ତି ନା ଅନେକ ସମୟରେ ଆମର ଚଳନ୍ତି କଥାରେ କହିବେ, ସଇଲେ ଘରବାସ ନହେଲେ ବନବାସ ବୋଲି କହିବେ କି? ଆମେ ଯୋଉ ସମୟରେ ଆମେ ସହ୍ୟ କରିବା, ସେ ସମୟରେ ଦେଖନ୍ତୁ। ଯୋଉମାନେ ଟିକେ ବୟସ୍କ ମା ମାନେ ଅଛନ୍ତି, ସେମାନଙ୍କର ଶାଶୁ ମାନେ ସେମାନଙ୍କୁ କେତେ ପରିମାଣରେ ବୋଲେ କାମ ଦଉଥିଲେ, କେତେ ସେମାନଙ୍କୁ ହଇରାଣ କରୁଥିଲେ, ଇଭେନ ଖାଇବା ପାଇଁ ମଧ୍ୟ ଦଉନଥିଲେ। କିଏ କେତେ ବିରି ଚକୁଳି ଖାଇକିନା ତାଙ୍କ ଲାଷ୍ଟ କୁ ବଳିଥିବା ଟିରେ ଅଟା ଗୋଳେଇକିନା ମିଶା ନାଇଁ ତୁଇ କରିକିନା, ଏ ପ୍ରକାର ଅନେକ, କାହାକୁ ଖାଇବା ପାଇଁ ମଧ୍ୟ ଗୋଟଳି ଦେଲେ କେତେ, ଏ ପ୍ରକାର ଅନେକ। ଯଦି ସେ ମା ମାନେ ଆଜି ଯଦି ସହି ନଥାନ୍ତେ, ତାହେଲେ ଏବେ ଏମିତି ପୋଜିସନରେ ରହିଥାନ୍ତେ କି? ଆମେ ଅନେକ ସମୟରେ କଣ ହେଇଯାଉ? ବ୍ୟତିବ୍ୟସ୍ତ ହେଇଯାଉ। ସାରା ଯଦି ସେ ସମୟରେ ଅବ୍ରାହମ ତାଙ୍କର ପ୍ରତି ସେମିତି ବ୍ୟବହାର କରୁଛନ୍ତି ବୋଲି ଅବ୍ରାହମକୁ ଛାଡିକିନା ପଳେଇ ଯାଇଥାନ୍ତେ, ତାହେଲେ ସେ ଏ ସମଗ୍ର ମାନବ ମାନଙ୍କର କଣ ହେଇ ପାରିନଥାନ୍ତେ? ସେ ଜନନୀ ହେଇ ପାରିନଥାନ୍ତେ। ସାରାଙ୍କ ଗର୍ଭରୁ ସେ ଇସାକ ବାହାରି ନଥାନ୍ତେ, ଆଉ ସେ ଇସାକ ଠାରୁ ଏ ପ୍ରକାର ମହାନ ଗୋଷ୍ଠୀ କେବେ ମଧ୍ୟ କଣ ହେଇପାରିନଥାନ୍ତା? ଇସ୍ରାଏଲ ଗୋଷ୍ଠୀ ବାହାରି ପାରିନଥାନ୍ତା। ପ୍ରିୟ ଭଉଣୀ ମାନେ, ମୁଁ କହିବାକୁ ଚାହେଁ, ଆମର ଆଜ୍ଞା ବହତା, ଆଜିର ଆଜ୍ଞା ବହତା ଆମମାନଙ୍କର ଭବିଷ୍ୟତକୁ ସେ କଣ କରେ? ତିଆରି କରେ, ଗଠନ କରେ। ଆଜି ସହି ଯାଆନ୍ତୁ, ଆଜି ଶୁଣି ଯାଆନ୍ତୁ, ଆଜି ଅନ୍ୟର କଥା ମାନନ୍ତୁ, ଗୋଟେ ବାଧ୍ୟତାର ଆତ୍ମା ପ୍ରଭୁ ମତେ ଦିଅ ବୋଲି ପ୍ରାର୍ଥନା କରନ୍ତୁ, ଗୋଟେ ଆଜ୍ଞା ବହତାର ଆତ୍ମା ମତେ ଦିଅନ୍ତୁ ବୋଲି ପ୍ରାର୍ଥନା କରନ୍ତୁ। ଆମେ ଯଦି ଆଜ୍ଞା ବହ ନଥିବା, ଆମେ ଯଦି ଠିକ କଥା ଯଦି ଆମର ସ୍ୱାମୀ କହିଲେ ମଧ୍ୟ ଆମେ ମୁହଁ ଉପରେ ଜବାବ ଦଉଥିବା, ତାହେଲେ ଆମର ପିଲାମାନେ ମଧ୍ୟ କଣ ଶିଖିବେ? ଆମେ ଆମର ଶାଶୁ ଶ୍ୱଶୁରଙ୍କୁ ମୁହଁ ଉପରେ ଖାଲି ଜବାବ ଦଉଥିବା, ତାଙ୍କର କଥା ମାନୁ ନଥିବା, ଆମର ପୁଅ ଝିଅ ମାନେ କଣ ଶିଖିବେ? ତ ଆମେ ଗୋଟିଏ ଉତ୍ତମ ଗୃହିଣୀ ହେବା ପାଇଁ ହେଲେ ଆଜ୍ଞା ବହୁତା ନିହାତି ଆବଶ୍ୟକ। ସାରା ମଧ୍ୟ ଅବ୍ରାହମକୁ ପ୍ରଭୁ ବୋଲି ଜାଣି ସେ କଣ ହଉଛନ୍ତି? ଅବ୍ରାହମଙ୍କର ଆଜ୍ଞା ବହ ହଉଛନ୍ତି। ଆମେ ମଧ୍ୟ ପ୍ରିୟ ଭଉଣୀ ମାନେ, ଆମମାନଙ୍କର ଆଜ୍ଞାବହତା ଦ୍ଵାରା ଆମମାନଙ୍କର ପିଢିକୁ ଆମମାନେ କଣ କରିପାରିବା? ତିଆରି କରିବା। ଯୋଉ ସମୟରେ ସୁରଫନିକିଆର ସ୍ତ୍ରୀ ଲୋକର ଝିଅକୁ ଭୂତ ଲାଗିଛି, ସେ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ବୋଲି କହିଲେ? ମେଜ ଉପରେ ବସି ଖାଇବାର ତୁମ ଯୋଗ୍ୟତା ନାହିଁ। କୁକୁର ମାନେ କଣ କରିବେ ନାହିଁ? ମେଜ ଉପରେ ବସି ଖାଇବେ ନାହିଁ। ତୁମେ କୁକୁର କହିଲେ କୁହ କି ଯୋଉଟା କହିଲେ କୁହ, ପ୍ରଭୁ ମୁଁ ତମକୁ ଛାଡି କଣ କରିବି ନାହିଁ? ଯିବି ନାହିଁ। କାରଣ ମୋର ଭବିଷ୍ୟତ, ମୋର ଝିଅର ଭବିଷ୍ୟତ କୋଉଠି ଅଛି? ତୁମର ଠାରେ ଅଛି। ପ୍ରିୟ ଭଉଣୀ ମାନେ, ଆସନ୍ତୁ ଆମମାନେ ପ୍ରଭୁଙ୍କର ଆଜ୍ଞାକାରୀ ହେବା। ତା ସହିତ ଆମମାନଙ୍କର ପରିବାର ଯୋଉମାନେ ବଡ ମାନେ ଅଛନ୍ତି, ସେମାନଙ୍କର ଆମମାନେ ଆଜ୍ଞାକାରୀ ହେବା। ପ୍ରଭୁ ଆମମାନଙ୍କର ଭବିଷ୍ୟତକୁ ସେ କଣ କରନ୍ତି? ଗଠନ କରନ୍ତି। ଆଉ ଏକ ବିଷୟ ଆମେ ଦେଖିବା, ଲୁକ 3 ଅଧ୍ୟାୟ, ସରି, ଲୁକ 8 ଅଧ୍ୟାୟର 3 ପଦ। ହେରୋଦଙ୍କ ବ୍ୟବର୍ତ୍ତା ଖୁଜାଙ୍କ ଭାର୍ଯ୍ୟା ଯୋହନା, ଶୋଶନା, ପୁଣି ଆହୁରି ଅନେକ ସ୍ତ୍ରୀ ଲୋକ ତାହାଙ୍କ ସାଙ୍ଗରେ ଥାଇ ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କ ସେବା କରୁଥିଲେ। ହଁ, ଏ ସ୍ଥାନରେ ଆମେ ଦେଖୁଛୁ ଏମାନେ ମଧ୍ୟ ଜଣେ ଜଣେ ହାଉସ ୱାଇଫ, ମାତ୍ର ଏମାନେ କଣ କରୁଛନ୍ତି? ଆପଣା ସମ୍ପତ୍ତି ଦେଇ କଣ କରୁଛନ୍ତି? ପ୍ରଭୁଙ୍କର ସେବା କରୁଛନ୍ତି। କୋଉଠୁ ଏମାନେ ଟଙ୍କା ଆଣୁଛନ୍ତି? ଯୋଉ ଟଙ୍କା କି ସେମାନଙ୍କୁ ଘର ଖର୍ଚ୍ଚ ପାଇଁ ମିଳିଥିବ, ହୁଏତ ସେଥିରୁ କିଛି କିଛି ସଞ୍ଚୟ କରି ସେମାନେ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ କଣ କରୁଛନ୍ତି? ଦଉଛନ୍ତି। ପ୍ରିୟ ଭଉଣୀ ମାନେ, ଆମେ ଅନେକ ସମୟରେ ଭାବୁ ଯେ ଦେଇ ଦେଲେ ଆମର ସରିଯାଏ, ମାତ୍ର ଦେବାର ଆଶୀର୍ବାଦ ଯୋଉ ସମୟରେ ଆମେ ଜାଣିପାରିବା ନା, ସେ ସମୟରେ ଆମେ ଜାଣିବା। ଅନ୍ୟକୁ ଦେଲେ, ଅନ୍ୟକୁ ସାହାଯ୍ୟ କଲେ ଆମମାନଙ୍କର ସରିଯାଏ ନାହିଁ। ମୁଁ କହୁନାହିଁ ଯେ କେବଳ ପ୍ରଭୁଙ୍କର ଦାସ ପାଳକ ମାନଙ୍କୁ ଦିଅନ୍ତୁ ବୋଲି, ଯୋଉମାନେ ଜରୁରତମନ୍ତ ଅଛନ୍ତି, ଯୋଉମାନେ ଆମର ପଡିଶା ଘରେ ମଧ୍ୟ ଯାହାର ଆବଶ୍ୟକତା ଗୁଡିକ ଅଛି ଦେଖୁଛନ୍ତି, ଆପଣଙ୍କର ପାଖରେ ଯେତିକି ସକ୍ଷମ ଅଛି ସେତିକି ସେମାନଙ୍କୁ କଣ କରନ୍ତୁ? ସାହାଯ୍ୟ କରନ୍ତୁ। ଆମର ଘରେ ଏତେ ସବୁ ଖାଦ୍ୟ ଯାକ ବଳି ପଡୁଛି, ଆମ ଡଷ୍ଟବିନ ଗୁଡିକରେ ଏତେ ଏତେ ଖାଦ୍ୟ ଆସୁଛି ଯୋଉଟା କି ଗୋଟେ ଲୋକର ପେଟ ପୁରେଇବ। ଆମ ଡଷ୍ଟବିନ ଗୁଡିକରେ ଭର୍ତ୍ତି ଭର୍ତ୍ତି କଣ କରୁଛୁ? ଆମେ ଫିଙ୍ଗୁଛୁ। ଦେଖନ୍ତୁ, ଯୋଉମାନଙ୍କୁ ଖାଇବା ପାଇଁ ମିଳୁନାହିଁ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଗୋଟେ ଭଲ ଗୃହିଣୀର କାମ ହେଲା ସେ ଅନ୍ୟମାନଙ୍କୁ କଣ କରିବ? ସାହାଯ୍ୟ କରିବ। ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ସେ କଣ କରିବ? ନିଜର ହସ୍ତକୁ ବଢେଇବ। ଆମେ ସେ ପ୍ରକାର ହେବାର ଆବଶ୍ୟକତା ରହିଛି। ମୁଁ କହିବାକୁ ଚାହେଁ ପ୍ରିୟ ଭଉଣୀ ମାନେ, ଦେଖୁଛନ୍ତି ଆମର ପାଖରେ ଗଦା ଗଦା କଣ ହେଇଛି? ଲୁଗାପଟା ଭର୍ତ୍ତି ହେଇଛି। ଆମେ ଯଦି ଦେଖୁଛୁ କାହାକୁ ଗୋଟେ ଆବଶ୍ୟକ ରହିଛି, ଏବେ ବର୍ଷା ଦିନ ଗୁଡିକ, ଆମ ପାଖରେ ସିନା ଗଦା ଗଦା ଅଛି, ଆମେ ଅନେକ ଲୁଗା ଶୁଖେଇକିନା ମଧ୍ୟ ଆମେ ଭୁଲି ଯାଉଛୁ, କାହିଁକି ନା ଆମର ଆଲମାରିରେ ସେତିକି ଲୁଗା ଅଛି। ମାତ୍ର ଅନେକଙ୍କ ପାଖରେ ଆଜି ପିନ୍ଧିବା ପାଇଁ ବସ୍ତ୍ର ନାହିଁ। ସେମାନଙ୍କର ପାଇଁ ମଧ୍ୟ ଆମମାନଙ୍କର ଚିନ୍ତା ଟିକେ ହେବାର ଆବଶ୍ୟକତା ରହିଛି। ଅନେକଙ୍କ ପାଖରେ ଆଜି ଖାଦ୍ୟର ଅଭାବ, ତ ଆମେ ଆମର ଘରେ କଣ କରୁଛୁ? ଅପବ୍ୟବହାର କରୁଛୁ। ଆମେ ଅନେକ ସମୟରେ ଟଙ୍କାର ମଧ୍ୟ ଅପବ୍ୟବହାର କରୁଛୁ, ଖାଦ୍ୟର ଅପବ୍ୟବହାର କରୁଛୁ। ମାତ୍ର ଏ ସ୍ତ୍ରୀ ଲୋକମାନେ, ସେମାନେ ମଧ୍ୟ ହାଉସ ୱାଇଫ, ମାତ୍ର ସେମାନଙ୍କର ଯୋଉ ବିଷୟ, ଯୋଉ ଟଙ୍କା ସେମାନଙ୍କୁ ଘର ଚଳାଇବା ପାଇଁ ଦିଆଯାଉଛି, ସେଥିରୁ ସେବା କାର୍ଯ୍ୟ ନିମନ୍ତେ ସେମାନେ କଣ କରୁଛନ୍ତି? ବ୍ୟବହାର କରୁଛନ୍ତି। ପ୍ରିୟ ଭଉଣୀ ମାନେ, ଆମମାନଙ୍କର ଜୀବନ ଶୈଳୀ ମଧ୍ୟ ସେ ପ୍ରକାର। ଆମେ ଅନେକ ସମୟରେ ମୁଁ ଦେଇଦେବି ବୋଲେ ମୋର ଊଣା ହେଇଯିବ ନାହିଁ। ଆମେ ଜାଣୁ ମୁଠି ଚାଉଳ କାଢିକିନା ରଖାହବ। ଆମ ଗାଁରେ ଜଣେ ଭଉଣୀ ପ୍ରଭୁଙ୍କୁ ପାଇଛନ୍ତି, ତାଙ୍କର ସ୍ୱାମୀ ସେ ପ୍ରଭୁଙ୍କୁ ପାଇନାହାନ୍ତି। ହେଲେ ସେ ଭଉଣୀ ଚାଉଳ ବାଛିଲା ପରେ କଣ କଲେ? ଗୋଟେ ମୁଠା ଚାଉଳ କାଢିକିନା ସେ ତାଙ୍କର ମୁଠି ଡବାରେ ରଖିଦେଲେ। ହେଲେ ସେ ଭାଇ ଦେଖୁଥିଲେ ଗୋଟେ ମୁଠା କମିଗଲା ବୋଲେ ଆମକୁ ଖାଇବାକୁ ଅଣ୍ଟିବ ନାହିଁ ବୋଲି ଆହୁରି ଥରେ ସେ ଚାଉଳ ଡ୍ରମରୁ ଗୋଟେ ମୁଠା ଚାଉଳ ଆଣିକିନା ସେଠି ପକାଇଲେ। ତାପରେ କାହିଁକି ପକାଉଛ? ନା, ଗୋଟେ ମୁଠା କାଢିଲୁ ତ ଉଣା ହେଇଯିବ, କାଳେ ଭାତ କମିଯିବ ବୋଲି। ସେ କହିଲେ, ତାପରେ ମୁଇଁ ସବୁଦିନ ଗୋଟେ ମୁଠା କାଢିଲା ପରେ ଏକା ଚାଉଳ ଧୋଇକିନା ପକଉଛି, କେବେ ଆମର ଘରେ ଭାତର କଣ ହଉନାହିଁ ଅଭାବ। ଅନେକ ସମୟରେ ଆମମାନଙ୍କର ମେଣ୍ଟାଲିଟି ମଧ୍ୟ ସେମିତି ଥିବ, ଆମେ ଅନ୍ୟକୁ ଦେଇଦେଲେ, ଅନ୍ୟକୁ ସାହାଯ୍ୟ କଲେ ଆମମାନଙ୍କର ଊଣା ହେଇଯିବ। କେବେ ମଧ୍ୟ ଊଣା ହେବ ନାହିଁ, କାରଣ ପ୍ରଭୁ ଆମମାନଙ୍କୁ ଏ ପ୍ରକାର ମନ ଦିଅନ୍ତୁ, ଗୋଟେ ସାହାଯ୍ୟର ମନୋଭାବ, ହାତ ଖୋଲା ହେବାର ମନୋଭାବ। ଆଉ ଖାଲି ସେମାନେ ଖାଲି ଦାନ କରୁଥିଲେ ନାହିଁ, ସେବା ମଧ୍ୟ କରୁଥିଲେ। ଆମମାନଙ୍କ ମଧ୍ୟରେ ମଧ୍ୟ ସେଇ ସେବାର ମନୋଭାବ ରହିବାର ଆବଶ୍ୟକତା ରହିଛି ପ୍ରିୟ ଭଉଣୀ। ଆଉ ଏକ ବିଷୟ ଦେଖିବା, ସମୟ ଗଢି ଚାଲିଛି। ଆଉ ଗୋଟେ ଶେଷ ପଏଣ୍ଟ ଦେଖିନା ଆମେ ଶେଷ କରିବା। ଦ୍ୱିତୀୟ ତିମୋଥି 1:5। କିନ୍ତୁ ଶୁଦ୍ଧ ହୃଦୟ, ଶୁଚି ବିବେକ ଓ ନିଷ୍କପଟ ବିଶ୍ୱାସରୁ ଜାତ ଯେଉଁ ପ୍ରେମ। ଦ୍ୱିତୀୟ ତିମୋଥି 1:5 ପଢୁଛନ୍ତି। କାରଣ ଯେଉଁ ଅକପଟ ବିଶ୍ୱାସ ତୁମ୍ଭର ମାତାମହୀ ଲୋଇ ଓ ତୁମ୍ଭର ମାତା ୟୁନିକିୟଙ୍କ ଠାରେ ଥିଲା, ପୁଣି ତୁମ୍ଭଠାରେ ମଧ୍ୟ ଅଛି ବୋଲି ମୋହର ଦୃଢ଼ ବିଶ୍ୱାସ। ତୁମ୍ଭର ସେହି ଅକପଟ ବିଶ୍ୱାସ ବିଷୟରେ ମୁଁ ସମ୍ବାଦ ପାଇଅଛି। ଏ ସ୍ଥାନରେ ଆମେ ଦେଖୁଛୁ, ଆମେ ୟୁନିକିଙ୍କ ବିଷୟରେ ଆମେ କଣ କରିଛୁ ଜାଣିଛୁ। ୟୁନିକି କିଏ? ଆମର ତିମୋଥିଙ୍କର ମା। ତିମୋଥିଙ୍କର ମା ତିମୋଥିଙ୍କୁ କି ପ୍ରକାର ତିଆରି କରିଛନ୍ତି ଦେଖନ୍ତୁ। ତାଙ୍କୁ ତାଙ୍କର ପାଖରେ ଯୋଉ ଅକପଟ ବିଶ୍ୱାସ ଥିଲା, ତାଙ୍କର ପୁଅ ମଧ୍ୟରେ ମଧ୍ୟ ସେ ଅକପଟ ବିଶ୍ୱାସକୁ ସେ କଣ କରିଛନ୍ତି? ଟ୍ରାନ୍ସଫର କରିଛନ୍ତି। ଏ ସ୍ଥାନରେ ୟୁନିକି ମଧ୍ୟ ଜଣେ ହାଉସ ୱାଇଫ ଅଛନ୍ତି, ଆଉ ତାଙ୍କର ସ୍ୱାମୀ ତ ଜିହୁଦୀ ନାହିଁ, ଅଣ ଜିହୁଦୀ, ସେ ପ୍ରଭୁଙ୍କୁ ଠିକରେ ଜାଣିନାହାନ୍ତି। ସେ ନିଜର ବ୍ୟବସାୟରେ, ନିଜର କାର୍ଯ୍ୟରେ ସେ ବ୍ୟସ୍ତ। ଆମେ ଅନେକ ସମୟରେ କହୁ, କଣ କରିବା, ମୋର ସ୍ୱାମୀ ତ ମୋର ପିଲାମାନଙ୍କୁ ସମୟ ଦଉନାହାନ୍ତି, ତେଣୁ ମୋର ପିଲାମାନେ କଣ ହେଇଯାଉଛନ୍ତି? ନଷ୍ଟ ହେଇଯାଉଛନ୍ତି। ସେ ପ୍ରକାର ଏକ୍ସକ୍ୟୁଜ ଚଳିବ ନାହିଁ ପ୍ରିୟ ଭଉଣୀ ମାନେ। ଆମମାନଙ୍କୁ ୟୁନିକଙ୍କ ପରି ଉଦାହରଣ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆମେ ଆମର ପିଲାମାନଙ୍କୁ ୟୁନିକିଙ୍କ ପରି ଆମେ ଗଠନ କରିପାରିବା। ଯୋଉ ବିଶ୍ୱାସ, କେମିତି ସେ ବିଶ୍ୱାସ ଥିବ, ଯୋଉ ସମୟରେ ତିମୋଥିଙ୍କର ଦେହ ଖରାପ ହେଇଯାଉଥିବ, ସେ ସମୟରେ ତାଙ୍କର ମା ଛାଟି ପିଟି ଛାଟି ପିଟି, ଏ ମା ତୋର ବାପା ନାଇଁ, କେମିତି କରିବି କେମିତି କରିବି ବୋଲି ପୁରା ଅସହାୟ ପରି ହେଇଯାଉନଥିବେ। ସେ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଥିବେ, ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଥିବେ। ସେହି ବିଶ୍ୱାସ ଏବେ କଣ କରୁଛି? ତିମୋଥିଙ୍କୁ ଗୋଟେ ବଡ ପ୍ରଭୁଙ୍କର ଦାସ କରେ। ପାଉଲ ତାଙ୍କର ବିଷୟରେ ସାକ୍ଷ୍ୟ ଦଉଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାର୍ଥ ଚେଷ୍ଟା କରିବା ପାଇଁ ଦେଖିଛି, ମାତ୍ର ତିମୋଥି କେମିତି ସେ ନିଜ ସ୍ୱାର୍ଥ ଚେଷ୍ଟା ନ କରି ଖ୍ରୀଷ୍ଟଙ୍କ ପାଇଁ କଣ କରୁଛନ୍ତି, ଇଏ କରୁଛନ୍ତି, ମାନେ କି ପ୍ରକାର ସାକ୍ଷ୍ୟ ଦଉଛନ୍ତି ଦେଖନ୍ତୁ। ତିମୋଥିଙ୍କୁ ସେ ମୋର ଆତ୍ମିକ ପୁତ୍ର ବୋଲି ମଧ୍ୟ କହୁଛନ୍ତି। ଏ ପ୍ରକାର ଗୋଟେ ପ୍ରଭୁଙ୍କର ଦାସକୁ ଗୋଟେ ମା କଣ କରୁଛନ୍ତି? ତିଆରି କରୁଛନ୍ତି। ଆଉ ଯୋହନ 14 ଅଧ୍ୟାୟର 8 ପଦରେ କେମିତି ମା ଗୋଟେ ଅଛନ୍ତି ଦେଖିବା ତ। ଫିଲିପ ତାଙ୍କୁ କହିଲେ, ପ୍ରଭୁ, ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ, ତାହା ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ସରି, ମୁଁ ଭୁଲ ଲେଖିଛି କି? ଯୋହନ 14ର 8 ପଢିଲେ। ହଁ। ଗୋଟେ ମିନିଟ। ଭୁଲ ରେଫରେନ୍ସ ଟା ଲେଖିଦେଇଛି। ଆମର ଯୋଉ ସମୟରେ ହେରୋଦିଆ, ସେ ରେଫରେନ୍ସ ଟା ମନେ ପଡୁନାହିଁ ମତେ। ହେରୋଦିଆଙ୍କର ବିଷୟରେ ଆପଣ ମାନେ ଜାଣିଥିବେ। ହେରୋଦିଆଙ୍କୁ ଯୋଉ ସମୟରେ ଯୋହନଙ୍କ ବିଷୟ ଜାଣିଛନ୍ତି, ହେରୋଦିଆ ଯୋଉ ହେରୋଦ ରାଜାଙ୍କର ସେକେଣ୍ଡ ୱାଇଫ, ଆଉ ତାଙ୍କର ମା କଣ କରୁଛି? ତାଙ୍କର ଝିଅ ନାଚିଲା ପରେ ସେ ମା ତାର, ସେ ଝିଅ କଣ କରୁଛି? ତାର ମା ର କଥାରେ ପଡିକିନା ସେ କଣ ଚାହୁଁଛି? ଯୋହନ ବାପ୍ତିଜିକ ଯୋହନଙ୍କର ମୁଣ୍ଡ ମତେ ଦରକାର ବୋଲି ସେ କଣ କରୁଛନ୍ତି? କହୁଛନ୍ତି। ଦେଖନ୍ତୁ, ଏ ସ୍ଥାନରେ ୟୁନିକି ଗୋଟେ କି ପ୍ରକାର ମା ଆଉ ସେ ହେରୋଦିଆ କି ପ୍ରକାର ମା। ନିଜ ଝିଅକୁ କଣ କରିବାଟା ଶିଖାଉଛି? ପ୍ରଭୁଙ୍କର ଦାସଙ୍କୁ ମାରବାଟା, ବୋଲେ ପ୍ରଭୁଙ୍କର ଦାସଙ୍କୁ ତୁମେ ବୋଧ କର ଆଉ ତାଙ୍କର ମୁଣ୍ଡ ଆଣି ମତେ ଦିଅ ବୋଲି ସେ କହୁଛନ୍ତି। ମାତ୍ର ୟୁନିକି ଏ ପ୍ରକାର ଗୋଟେ ମା, ତାଙ୍କର ନିଷ୍କପଟ ବିଶ୍ୱାସ ସେ କଣ କରୁଛନ୍ତି? ଆମମାନଙ୍କର ତିମୋଥିଙ୍କ ପାଖକୁ ସେ ଟ୍ରାନ୍ସଫର କରୁଛନ୍ତି। ପ୍ରିୟ ଭଉଣୀ ମାନେ, ଆଜି ଆମର ପିଲାମାନଙ୍କୁ ମଧ୍ୟ ଗଠନ କରିବାର ଦାୟିତ୍ୱ ପ୍ରଭୁ କଣ କରିଛନ୍ତି? ଆମମାନଙ୍କୁ ଦେଇଛନ୍ତି। ଆମେ ଆମର ପିଲାମାନଙ୍କୁ ଗଠନ କରିପାରିବା। ଆମମାନଙ୍କର ବିଶ୍ୱାସ, ଆମମାନଙ୍କର ଜୀବନ ଶୈଳୀ ଗୁଡିକ ଦେଖନ୍ତୁ, ଏଠି ପିଢି ଧର ପିଢି ଚାଲିଛି। ପ୍ରଥମେ ତାଙ୍କର ମାତା ମହି ଲୋଇ, ତାଙ୍କର ଆଈ ଲୋଇ, ତାପରେ ତାଙ୍କର ମା ୟୁନିକିଙ୍କ ଠାରେ ସେ ବିଶ୍ୱାସ କଣ କରୁଛି? ଅଛି। ଆଉ ସେହି ଅକପଟ ବିଶ୍ୱାସ ଆମମାନଙ୍କର ତିମୋଥିଙ୍କ ପାଖକୁ ଆସୁଛି। ପ୍ରିୟ ଭଉଣୀ ମାନେ, ଆମେ ଆମର ପିଲାମାନଙ୍କୁ ଏ ପ୍ରକାର ଅକପଟ ବିଶ୍ୱାସ ଦେବା, ଯେମିତିକି ଛଳନାରେ ଆମମାନେ ଛଳ କରି ହେରୋଦିଆଙ୍କ ପରି ନ ହୋଇ ତାଙ୍କର ଝିଅକୁ ଡ୍ୟାନ୍ସ କରିବାକୁ ପଠାଇ ଦେଇ ତୁଇ ଯା କଣ କରେ, ବାପ୍ତିଜିକ ଯୋହନର ମୁଣ୍ଡ ମାଗି ଆଣେ। ସେ ପ୍ରକାର ଆମମାନେ ନ ଶିଖାଉ। ମୋର ପ୍ରିୟ ଭଉଣୀ ମାନେ, ଆମେ ଶିଖେଇବା, ଆମେ ଦେବା ତ କଣ ଦେବା? ୟୁନିକିଙ୍କ ପରି ବିଶ୍ୱାସ ଆମର ପିଲାମାନଙ୍କ ଜୀବନରେ ଦେବା। ଆସନ୍ତୁ, ଆମେ ଏକ ଉତ୍ତମ ଗୃହିଣୀ ହେବା, ଗୋଟେ ଗୁଡ ହାଉସ ୱାଇଫ ହେବା। ପ୍ରଭୁଙ୍କୁ ଜାଣୁଥିବା ହାଉସ ୱାଇଫ ମାନେ କି ପ୍ରକାର ହେବେ? ସେମାନେ ଦୋବରା ପରି ଘର କାର୍ଯ୍ୟ ସହିତ ମଧ୍ୟ ପ୍ରଭୁଙ୍କର ସେବାରେ ସେମାନେ କଣ କରିବେ? ଆଗକୁ ବଢିବେ, ପ୍ରଭୁଙ୍କର ସେବା ପାଇଁ ଠିଆ ହେବେ। ମଣ୍ଡଳୀର ପରିସ୍ଥିତି ଗୁଡିକ ବିଗିଡି ଯାଇଥିଲେ ସେମାନଙ୍କର ଅଣ୍ଟାକୁ ସେମାନେ କଣ କରିବେ? ବାନ୍ଧିବେ। ଆଉ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ, ପ୍ରଭୁଙ୍କର ରାଜ୍ୟ ନିମନ୍ତେ ସେମାନେ କଣ ହେବେ? ବୋଝଗ୍ରସ୍ତ ହେବେ। ସାରାଙ୍କର ପରି ସେମାନେ ଆଜ୍ଞାବହ ହେବେ। ଆଉ ଯୋଉ ଆମେ ଯୋହନା, ସୋସନା ମାନଙ୍କର ପରି ଆମମାନେ ମୁକ୍ତ ହସ୍ତା ହେବାର ଆବଶ୍ୟକତା ରହିଛି। ୟୁନିକିଙ୍କ ପରି ଆମମାନଙ୍କର ଜୀବନ ଏ ପ୍ରକାର ହେବାର ଅଛି ଯେ ଆମମାନଙ୍କର ଜୀବନ ଶୈଳୀ ଆମମାନଙ୍କର ପିଲାମାନଙ୍କୁ ଆତ୍ମିକ ଜୀବନରେ କଣ କରିବ? ଅଭିବୃଦ୍ଧି କରିବ। ଆଉ ଗୋଟେ ଉତ୍ତମ ପ୍ରଭୁଙ୍କର ଶିଷ୍ୟ କରି କଣ କରିପାରିବ? ତିଆରି କରିପାରିବ। ପ୍ରଭୁ ଅଳ୍ପ।